ଛୁଆ ନାମ କହିଛନ୍ତି ମହାରାଷ୍ଟ୍ର ଲଟେରୀ, ଯେଉଁ ମହାରାଷ୍ଟ୍ର ବୈଭବ ଲକ୍ଷ୍ମୀ ଲଟେରୀର ରେଜଲ୍ଟ ଫାର୍ଷ୍ଟ ମାର୍ଚ୍ଚ 2024 ଆଣ୍ଡ ଡ୍ରଇଂ ଟାଇମ୍ 4:50 PM ଏଣ୍ଡ ଚାଲିଛ 15 ମିନିଟ୍। ଛୁଆ ଆପଣଙ୍କୁ ଦେଖିଲେ ମହାରାଷ୍ଟ୍ର ବୈଭବ ଲକ୍ଷ୍ମୀ ୱିକ୍ଲି ଲଟେରୀର ରେଜଲ୍ଟ ଫାର୍ଷ୍ଟ ପ୍ରାଇଜ୍ ୱିନିଂ ନମ୍ବର 2422 ଆଣ୍ଡ କନସୋଲେସନ୍ ପ୍ରାଇଜ୍ ଆଣ୍ଡ ସେକେଣ୍ଡ ଥାର୍ଡ଼ ଫୋର୍ ଫାଇଭ୍ ଆଣ୍ଡ ସିକ୍ସ ପ୍ରାଇଜ୍ ୱିନିଂ ନମ୍ବର ଆପଣଙ୍କୁ ଦେଖିଲେ ମହାରାଷ୍ଟ୍ର ଲଟେରୀ। ମହାରାଷ୍ଟ୍ର ଲଟେରୀ ବୈଭବ ଲକ୍ଷ୍ମୀ ୱିକ୍ଲି ଲଟେରୀର ରେଜଲ୍ଟ ଟୁଡେ। सो आप लोग देख रहे हैं महाराष्ट्र लॉटरी। सो फर्स्ट मार्च यानी 1 मार्च 2024 एंड 4:50 PM वैभव लक्ष्मी वीकली लॉटरी डोरेशन टुडे।